ଚାକିରିରୁ ଅବସର ପରେ ଫୁଟବଲ କୋଚ୍ ଆଦିବାସୀ ଝିଅଙ୍କ ପାଇଁ ବଳରାମ ସାଜିଛନ୍ତି ଭଗବାନ। ସମ୍ବଲପୁର ଜିଲ୍ଲାର ବଳରାମ ମଟାରୀ ସରକାରୀ ଚାକିରିରୁ ଅବସର ନେବା ପରେ ଘରେ ବସି ନାହାନ୍ତି, ବରଂ ଝାଟିମାଟି ଘରର ଆଦିବାସୀ ଝିଅଙ୍କୁ ଏବେ ଫୁଟବଲ ଶିକ୍ଷା ଦେଉଛନ୍ତି। କଠିନ ପରିଶ୍ରମ, ଅଦମ୍ୟ ଉଦ୍ୟମ, ନିଷ୍ଠାପର ଛାତ୍ରୀଙ୍କୁ ଶିକ୍ଷାଦାନ କରିପାରେ ସଫଳତା ସାଉଣ୍ଟିଛନ୍ତି। ଏବେ ଜଣେ ପରେ ଜଣେ ଜାତୀୟ ଓ ଆନ୍ତର୍ଜାତୀୟ ସ୍ତରରେ ନାଁ କମାଇଲେଣି। ସରକାରୀ ଚାକିରିରୁ ଅବସର ପରେ 25 ବର୍ଷ ହେବ 1998 ମସିହାରୁ ପ୍ରତିବର୍ଷ ଶତାଧିକ ଛାତ୍ରୀଙ୍କୁ ଫୁଟବଲ ଶିକ୍ଷା ଦେବା ଆରମ୍ଭ କରିଛନ୍ତି ବଳରାମ। ତାଙ୍କଠୁ ଖେଳ ଶିଖି 34 ଜଣ ଛାତ୍ରୀ ଜାତୀୟ ଓ ଆନ୍ତର୍ଜାତୀୟ ସ୍ତରରେ ଫୁଟବଲ ଖେଳି ନାଁ କମାଇଲେଣି। ସ୍ପୋର୍ଟସ କୋଟାରେ 20 ଜଣ ଛାତ୍ରୀ ଚାକିରି ମଧ୍ୟ କଲେଣି। ଏବେ ବି ଅନେକ ପ୍ରତିଭା ରହିଛନ୍ତି ଯେଉଁମାନେ କି ଭାରତୀୟ ମହିଳା ଫୁଟବଲ ଦଳକୁ ପ୍ରତିନିଧିତ୍ୱ କରିବାର ଦକ୍ଷତା ରଖିଛନ୍ତି। ମୋର ତ ଖେଳ ଆରମ୍ଭ ହେଲା 1974ରୁ, କିନ୍ତୁ ମୁଁ ଛୁଆମାନଙ୍କୁ ତାମାନେ କୋଚିଂ କରୁଛେ 1998ରୁ, 6 ଜାନୁଆରୀ 1998ରୁ ଆରମ୍ଭ କଲି ଛୁଆ। ସମ୍ବଲପୁର ପଶ୍ଚିମ ଓଡ଼ିଶାରେ ଫାଷ୍ଟ କରି ଝିଅ ଟିମ୍ଟା ତାମାନେ ମୁଁ ବାହାର କଲି। ବର୍ତ୍ତମାନ 25 ବର୍ଷ ଭିତରେ 34 ଜଣ ପିଲା ତାମାନେ ନ୍ୟାସନାଲ ଇଣ୍ଟରନ୍ୟାସନାଲ ପାର୍ଟିସିପେଟ୍ କରି ସାରିଛନ୍ତି, ସେମାନେ ସାରିଛନ୍ ଆଉ ସେ ଭିତରେ 20 ଜଣ ତାମାନେ ଚାକିରି ବି ପାଇସାରିଲେନ, ଆଉ ବାକି କିଛି ଝିଅ ଯେନ୍ମାନେ ତାମାନେ ନାଇଁ ପାଇପାରି ସେତ୍କି ବେଲ୍କେ ସେ ସୁବିଧା ନେଇଥି କି ସେମାନେ 8ଟା 9ଟା ଲେଖାର ନ୍ୟାସନାଲ ଖେଳି ଦେଇଛନ୍। ପ୍ରଥମେ ତ ମୋତେ ବହୁତ ଅସୁବିଧା ପଡ଼ିଲା, ଯେନ୍ଟାକି ତାର୍ମାନେ ଘରମାନଙ୍କୁ ଆଗକୁ ଝିଅମାନଙ୍କୁ ନାଇଁ ଛାଡ଼ୁଥାଇ, ଝିଅମାନେ ହାଫ୍ ପ୍ୟାଣ୍ଟ ପିନ୍ଧିଲେ ଲୋକ ହସୁଥିଲେ, ତ ମୁଇଁ ତାଙ୍କୁ ବୁଝାଏ। ମୁଁ ସାକିପଡ଼ା ରହୁଥିଲି, ସାକିପଡ଼ା ଯେତେବେଳେ ରହିଲି ସେନ ତାମାନେ ସମସ୍ତଙ୍କର ପ୍ରାୟ ମୁଇଁ କାକା ଆଉ ମାମୁଁ ସେ ଛୁଆମାନଙ୍କର, ତ ସେମାନେ ମୋର ଭରସାରେ ସେମାନେ ତାଙ୍କର ଛୁଆମାନଙ୍କୁ ଛାଡ଼ିଲେ। ବଳରାମ କେବଳ ଫୁଟବଲ ଶିକ୍ଷା ଦେଉଛନ୍ତି ତାହା ନୁହେଁ, ଏବେ ବି ଅନେକ ଶିଷ୍ୟଙ୍କ ପାଠପଢ଼ା, ପୋଷାକ ପିନ୍ଧା ଏବଂ ଖାଦ୍ୟ ଖର୍ଚ୍ଚ ପାଇଁ ମଧ୍ୟ ନିଜ ପେନ୍ସନ୍ ଟଙ୍କାରୁ ବହନ କରୁଛନ୍ତି। ଘର ସମ୍ମୁଖରେ ଥିବା ଖେଳ ପଡ଼ିଆରେ ପ୍ରତିଦିନ ସକାଳୁ ଛାତ୍ରୀମାନଙ୍କୁ ଡାକି ଫୁଟବଲ ଶିକ୍ଷା ଦେଇଥାନ୍ତି, ଏପରିକି ଶାରୀରିକ ଓ ମାନସିକ ସୁସ୍ଥ ରଖିବାର କୌଶଳ ମଧ୍ୟ ଶିଖାଉଛନ୍ତି ବଳରାମ। ଆମେ ଖେଳୁଛୁଁ, କାମ କରୁଛୁଁ, ସବୁ କରୁଛୁଁ, ବି ସବୁ କରୁଛୁଁ। ଆମର ବହୁତ ଇଚ୍ଛା ଅଛି, ଆଗେ ବଢ଼ବାର ଅଛି। ଆମେ ଖେଳିକରି ଭଲ ଶିଖଉଛନ୍, ସାର୍ ଘରେ ଯେନ୍ଟା ଭୁଲ ହେଲେ ବି ବତେଇ ଦେଉଛନ୍, ସବୁ କରିଦେଉଛନ୍। ଆମେ ସାର୍ ଘରୁ ଖେଳିକରି ଆମେ ବହୁତ ଶିଖି ସାରିଲୁନି, ଆମର 30 ଆଡ଼େ ଆସି ଯାଏସନ୍। ଖେଳବାର ଭଲ ଲାଗୁଛେ, ବଢ଼ିଆ ଶିଖଉଛନ୍, ଆଉ ଆମକୁ ଭଲ ବି ଲାଗୁଛେ କି ଆମର ଲାଗି ସେମାନେ କରୁଛନ୍ ଏତେ। ଆଉ ରିସିଭ୍ ପାସ୍ ଆଉ ସୁଟିଂ ଆଉ ଆମକୁ ବତାସନ୍, ପୋଜିସନ୍ ରିସିଭ୍ କେନ୍ତା କରବ, ପୋଜିସନ୍ କେନ୍ତା ବତାବ। ଆମର ସିନିୟର ମାନେ କେତେ ଚାକିରି ପାଇସାରିଲେନ, ହଁ ଆମକୁ ବି ଇଚ୍ଛା ଅଛି କି ଆମେ ବି ତାଙ୍କ ଲେବଲ୍ରେ ଯିମୁ, ଆଉ ଆମେ ବି ତାଙ୍କ ଲେଖା କିଛି ଚାକିରି କିଛି କରମୁ। ସରକାରୀ ଚାକିରି ପରେ ଫୁଟବଲ ଗୁରୁ ବଳରାମଙ୍କଠୁ ଫୁଟବଲ ଖେଳ ଶିଖିବା ପାଇଁ କେବଳ ଯେ ସମ୍ବଲପୁର ସହରର ଝିଅ ଆସୁଛନ୍ତି ତାହା ନୁହେଁ, ବରଂ ଜିଲ୍ଲା ଓ ଜିଲ୍ଲା ବାହାରୁ ମଧ୍ୟ ଅନେକ ଛାତ୍ରୀ ଖେଳ ଶିଖିବା ପାଇଁ ଆସୁଛନ୍ତି। ବଳରାମଙ୍କ ଏଭଳି କାର୍ଯ୍ୟକୁ ସମସ୍ତେ ଭୁରି ଭୁରି ପ୍ରଶଂସା କରିଛନ୍ତି। ସମ୍ବଲପୁରରୁ କ୍ୟାମେରା ପର୍ସନ୍ ରୋହିତ ସିଂଙ୍କ ସହ ମଳୟ ଭୋଇଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।